ବାଲେଶ୍ୱର ପାଇଁ ନୁହଁ, ସାରା ରାଜ୍ୟରେ ଆମ ପାଇଁ ବାଲେଶ୍ୱରର ଓଡ଼ିଆ ପୁଅ ଆଣିଛନ୍ତି ଗୌରବ, ଯେ କି ଗୌତମ ଦାସ। ଜେଇ ମେନ୍ ଏବଂ ଜେଇ ଆଡ଼ଭାନ୍ସରେ ସେ ରାଜ୍ୟରେ ଟପର ହୋଇଛନ୍ତି। ତା ସହିତ କେମିତି ରହିଛି ତାଙ୍କର ଏ ସଫଳତାର ଜୀବନଯାତ୍ରା, ଏ ନେଇ ଆମ ସହିତ ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ କେଉଁଭଳି ଭାବେ ଜଣେ ଯଦି ଉଚ୍ଚ ଶିକ୍ଷିତ ଶିକ୍ଷା ଲାଭ କରିବା ପାଇଁ ଚାହିଁବ ତ ତାକୁ କ'ଣ କ'ଣ କରିବା ଦରକାର, କାହା ଉପରେ ଫୋକସ୍ କରିବା ଦରକାର, ଏବଂ ତାଙ୍କର ଏ ସଫଳତା ପଛରେ କ'ଣ ରହିଛି, ଯେଉଁମାନେ କେଉଁମାନଙ୍କର ପ୍ରେରଣା, ଏବଂ ସେମାନେ କେଉଁମାନଙ୍କ ଯୋଗୁଁ ସେ ଆଜି ଏତେ ବଡ଼ ସଫଳତା ପାଇଛନ୍ତି ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା ଗୌତମ ବାବୁ, ପ୍ରଥମେ ତ ଆମ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ଢେର ସାରା ଶୁଭକାମନା ଓ ଶୁଭେଚ୍ଛା, ତା ସହିତ ଆପଣଙ୍କର ଯେଉଁ ଉତ୍ତରୋତ୍ତର ମଧ୍ୟ କାମନା କରୁଛି ଅର୍ଗସ୍ ନ୍ୟୁଜ୍। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ସଫଳତା କେବଳ ଆପଣଙ୍କ ପାଇଁ ନୁହେଁ କି ଆପଣଙ୍କ ପରିବାର ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଗୋଟେ ବର୍ତ୍ତମାନ ଗର୍ବ, ଏ ଯେଉଁ ସଫଳତା କେମିତି ଭାବିଥିଲେ ନା ଆଶା ରଖିଥିଲେ କି ଏତେ ବଡ଼ ସଫଳତା ଗୋଟେ ଦିନେ ପାଇବେ, ବା ସେଥିପାଇଁ କ'ଣ ସବୁ ଚେଷ୍ଟା ଚଳାଇଥିଲେ ଆପଣ? ଆଶା ତ କେବେ ବି ନଥିଲା ଯେ ଓଡ଼ିଶାରେ ଟପର ହେବା ପାଇଁ, କିନ୍ତୁ ମୁଁ ଚେଷ୍ଟା କରିଥିଲି ଯେ ପରୀକ୍ଷାରେ ଭଲ କରିବା ପାଇଁ। ତଥାପି ମୁଁ କେବେ ବି ପରୀକ୍ଷାକୁ ଭାବି ଯାଇନଥାଏ ଯେ ମୋତେ ଏତିକି ରାଙ୍କ ଆଣିବାର ଅଛି କିମ୍ବା ଟପର ପୋଜିସନରେ ରହିବାର ଅଛି। ତ ପରୀକ୍ଷାରେ ମୁଁ ଭଲ କରି ଆସିଲି ଏବଂ ତାପରେ ରେଜଲ୍ଟ ବାହାରିଲା ଦିନ ଜଣାପଡ଼ିଲା ଯେ ହଁ, ଓଡ଼ିଶାରେ ମୋର ହାଏଷ୍ଟ ରାଙ୍କ ଅଛି। ନିଶ୍ଚିତ ଭାବେ ଓଡ଼ିଶାରେ ଯେତେବେଳେ ପରିଶ୍ରମ କରିଥିଲେ ବା ଜାଣିନଥିଲେ ବା ରେଙ୍କକୁ ନେଇକି ଆପଣ ପ୍ରିପେୟାର ହେଉନଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଆପଣ ପଢ଼ୁଥିଲେ ଠିକ୍ ସମୟରେ ସଠିକ୍ ଜିନିଷ ଯେଉଁ ଜିନିଷ ଆବଶ୍ୟକ ସେ ଯାହା କରୁଥିଲେ, ତ ନିଶ୍ଚିତ ଭାବେ ଆପଣଙ୍କୁ ଏ ସଫଳତା ମିଳିଛି ଏ କଥା କହୁଛନ୍ତି। ଆପଣ ଦେଖୁଛନ୍ତି ଜାଣିଥିବେ ରାଜ୍ୟରେ ବହୁତ ପିଲା ଅଛନ୍ତି କି ଯେତେମାନେ ମେଟ୍ରିକ୍ ପରୀକ୍ଷା କଥା ହେଉ ବା ପ୍ଲସ୍ ଟୁ ହେଉ, ସେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ସଫଳତା ପାଇଥାନ୍ତି, ଇଏ ସଫଳତା କଣ୍ଟିନ୍ୟୁ ବା ବଜାୟ ରଖିପାରନ୍ତି ନାହିଁ। ଆମେ ଦେଖୁଛୁ ଆପଣ ପ୍ରଥମେ ଆମେ ଜାଣିବା ପାଇଁ ଯେ ମୁଁ ପ୍ରଥମେ ଯେମିତି କହୁଥିଲେ ବାପା କି ତୃତୀୟ ଶ୍ରେଣୀ ପାଖରୁ ଆପଣ ବିଭିନ୍ନ ଜାଗାରେ ସ୍କଲାରସିପ୍ ପାଇଛନ୍ତି ଏବଂ ସେଇ ଧାରାଟାକୁ ଯେଉଁ ବଜାୟ ରଖିଛନ୍ତି, ଏହାର ପ୍ରକୃତରେ ଏଇ ଯେଉଁ ଧାରା ବଜାୟ ରଖିବା, ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସଫଳତା ପାଇବା, ଏହା ପଛରେ ରହସ୍ୟ ପ୍ରକୃତରେ କ'ଣ? ମୁଁ ତ କେବେ ପାଠପଢ଼ାରେ ପ୍ରେସର ନେଇନଥାଏ କିମ୍ବା ବାପା ମା' ମଧ୍ୟ କେବେ ବି ପ୍ରେସର କରିନଥାନ୍ତି। ସେମାନେ ସବୁବେଳେ କୁହନ୍ତି ଯେ ତୋ ଇଚ୍ଛା ଅନୁସାରେ ପାଠ ପଢ଼, ଏବଂ ମୁଁ ପାଠକୁ ଖୁସିରେ ହିଁ ପଢ଼ିଥାଏ। ପାଠକୁ ଏନ୍ଜୟ କରିଲେ ହିଁ ପାଠରେ ଇଣ୍ଟରେଷ୍ଟ ଥାଏ, ଏବଂ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଆସିଗଲା ପରେ ସେ ଜିନିଷରେ ଆପେ ଆପେ ହେବା ପାଇଁ କିଛି କଷ୍ଟ ହେବ ନାହିଁ। ତେଣୁ ମୋ ପଢ଼ାରେ ସବୁ ଇଣ୍ଟରେଷ୍ଟ ରହିଛି ଏବଂ ମୁଁ କେବେ ପଢ଼ାକୁ ବର୍ଡ଼ନ ବୋଲି ନ ଭାବି ତାକୁ ଖୁସିରେ ଇଣ୍ଟରେଷ୍ଟ ସହକାରେ ପଢ଼ିଥାଏ। ତେଣୁ ମୁଁ ତ କେବେ ବି ପରୀକ୍ଷାରେ ସକ୍ସେସ୍ ବିଷୟରେ ଚିନ୍ତା କରିନଥାଏ, କେବଳ ମୁଁ ମୋ କାମ କରିଚାଲିଥାଏ। ପଢ଼ା ଯଦି ଇଚ୍ଛା ଶକ୍ତି ଥିଲା ସେଥିପାଇଁ ପଢ଼ା ହିସାବରେ ଆପଣ ସକ୍ସେସ୍ ପାଇଛନ୍ତି ଆଜି ସେ କଥା। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ମେଟ୍ରିକ୍ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇଠି ବାଲେଶ୍ୱରରେ ପାଠ ପଢ଼ୁଥିଲେ, ସେତେବେଳେ ବି କ୍ଲାସ୍ରେ ଭଲ କରୁଥିବା କଥା ବାପା ମଧ୍ୟ କହୁଥିଲେ। ଯେତେବେଳେ ମେଟ୍ରିକ୍ ପରେ ଆପଣ କାହିଁକି ଏଇଠାରେ କ'ଣ ଏମିତି ଯେ ନଥିଲା କି ପରିବେଶ କି ଏଇଠି ବି ଆପଣ ଉଚ୍ଚଶିକ୍ଷା ଲାଭ କରିଥାନ୍ତେ, ଆପଣ ଭୁବନେଶ୍ୱରକୁ ପଳେଇଲେ? ଭୁବନେଶ୍ୱରରେ କ'ଣ ସେଠି କାହିଁକି ମାନେ ଭୁବନେଶ୍ୱର କାହିଁକି ବାଛିଲେ ବାଲେ ମାନେ ଓଡ଼ିଶାରେ ଅଲଗା ଜାଗା ବି ଅଛି, ଭୁବନେଶ୍ୱରରେ ଏମିତି କ'ଣ ସୁବିଧା ଅଛି ଯେ ଆପଣଙ୍କୁ ପାଠ ପଢ଼ିବା ପାଇଁ ଟିକେ ସେଠି ସୁବିଧା ହେବ କି ଆହୁରି ସ୍କୋପ୍ ମିଳିବ, ଏମିତି କ'ଣ ଥିଲା ସେଠି? ଯେହେତୁ ମୁଁ ଦଶମ ଶ୍ରେଣୀରେ NTSC ପରୀକ୍ଷା ପାଇଲା ପରେ ମନରେ ଇଚ୍ଛା ଆସିଲା କି ମୁଁ JEE ଆଡ଼ଭାନ୍ସ ପରୀକ୍ଷା ପାଇଁ ପ୍ରିପେୟାର ହେବି। ତେଣୁ ଯେତିକି ବି ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ହୁଅନ୍ତୁ, ସେ ଆକାଶ କିମ୍ବା LN ହଉ କିମ୍ବା ସବୁ ଯେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତିକି ବି କୋଚିଂ ଇନଷ୍ଟିଚ୍ୟୁଟ୍, ଆଜିକାଲି ତ ବାଲେଶ୍ୱରରେ କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ଏଯାଏଁ ସୁବିଧା ହୋଇନାହିଁ। ତ ଓଡ଼ିଶାରେ କେବଳ ଭୁବନେଶ୍ୱର କଟକରେ ହିଁ ସୁବିଧା ଅଛି, ତ କଟକରେ ବି ସେମିତି ସୁବିଧା ନାହିଁ। ଭୁବନେଶ୍ୱରରେ ଭୁବନେଶ୍ୱରରେ ସବୁ ଭଲ ଇନଷ୍ଟିଚ୍ୟୁଟ୍, ତା ଛଡ଼ା ଭୁବନେଶ୍ୱରରେ ପ୍ରାୟ ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବା ଦ୍ୱାରା ମଧ୍ୟ ଆମେ ମଧ୍ୟ ଜାଣିପାରିବା। ତା ଛଡ଼ା ମୁଁ ଯେବେ ବି 10th କ୍ଲାସ୍ ଯାଏଁ କେବଳ ଓଡ଼ିଆ ମିଡ଼ିୟମରେ ଯେତିକି ସରକାରୀ ବୃତ୍ତି ପରୀକ୍ଷା ସେଗୁଡ଼ା ସବୁ ଦେଇ ସବୁଥିରେ ସକ୍ସେସ୍ ପାଇଲି, କିନ୍ତୁ ଯେତିକି ଆଜିକାଲି ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ୍ ହେଉଛି ବା ବହୁତ ସାରା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍, ସେଗୁଡ଼ା ବିଷୟରେ ହୁଏତ ଆମକୁ ଇନଫର୍ମେସନ୍ ମିଳିପାରୁନଥିଲା ଏଠି ଯେ ଏମିତି ବି ପରୀକ୍ଷା ହୁଏ ବୋଲି। ତ ସେଠି ଗଲା ପରେ ଯେହେତୁ ସେଠିକା ପିଲାମାନେ ଏବଂ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ଅତ୍ୟଧିକ କମ୍ପିଟେଟିଭ୍ ଏକ୍ଜାମ୍, ସେମାନେ ସ୍କୁଲ ବୋର୍ଡ଼କୁ ବେଶୀ ଗୁରୁତ୍ୱ ନ ନେଇ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରତି ସେମାନେ ବେଶୀ ଫୋକସ୍ କରିଥାନ୍ତି କି ଏଣ୍ଟ୍ରାନ୍ସ ଆମେ କେମିତି କ୍ୱାଲିଫାଏ କରିବା, ଅଲମ୍ପିଆଡ଼ ହେଉ କିମ୍ବା JEE ଆଡ଼ଭାନ୍ସ ହେଉ କିମ୍ବା ମେଡ଼ିକାଲ ହେଉ। ତ ତା ଛଡ଼ା ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ମଧ୍ୟ ପ୍ରିପେୟାର କରିବା ପାଇଁ, ଏବଂ ଯେକୌଣସି ପରୀକ୍ଷାରେ ତ ପ୍ରିପେୟାର କରିବା ପାଇଁ ମେଣ୍ଟର ତ ନିହାତି ଆବଶ୍ୟକ, ଭଲ ଟିଚର
ମେଲ୍ ହିଁ ଆମେ ତାଙ୍କ ପାଖରୁ ଶିଖି ଆମେ ପରୀକ୍ଷାରେ, ତେଣୁ ମୁଁ ଭୁବନେଶ୍ୱର ଯିବା ପାଇଁ ଚୁଜ୍ କରିଥିଲି। ଯୋଗ୍ୟତା କହିଲେ ଭଲ ମେଣ୍ଟର ଆଉ ଭଲ ପରିବେଶ ବି ଦରକାର। ଆଚ୍ଛା, ଶରତୀ ଶିଶୁ ମନ୍ଦିର ଯେତେବେଳେ ଆପଣ ପ୍ରଥମେ ବାଛିଥିଲେ, ସେଠି ଗୋଟେ ଭଲ ଫାଉଣ୍ଡେସନ, ମଜବୁତ ଫାଉଣ୍ଡେସନ ତିଆରି ହୋଇପାରିଥିଲା କି, ଯେଉଁଥିପାଇଁ ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଭଲ ମେଣ୍ଟର ଆବଶ୍ୟକତା ଅଛି, ଯେଉଁମାନେ କମ୍ପିଟେଟିଭରେ ଭାଗ ନେଉଛନ୍ତି ସେମାନଙ୍କ କେଉଁ କେଉଁ କମ୍ପିଟେସନ ଭିତରେ ଆମେ ଆସିବା ଦରକାର, କ'ଣ କ'ଣ ଜାଣିବା ଦରକାର, ଏସବୁ କଥା ପାଇଁ ବାଲେଶ୍ୱର ବି କଟକରେ ଏତେ ସୁବିଧା ନାହିଁ, ଯଦିଓ କେବଳ ଭୁବନେଶ୍ୱର ଅଛି, ଭଲ ଭଲ ପିଲାମାନେ ପଢ଼ୁଛନ୍ତି। ତ ସେମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣ ପ୍ରକୃତରେ ଲାଗିଲା କି ହଁ ନା ମୁଁ ଏ ଜିନିଷକୁ ପାରିବି, ସେମାନେ କରୁଛନ୍ତି, ମୋତେ ଅଧିକା କ'ଣ ଆଉ ଟିକେ ଆପଣାଇବା ପାଇଁ ପଡ଼ିବ, ଏସବୁ କଥା ହେଲା। ଯେ କି ସରସ୍ୱତୀ ଶିଶୁ ମନ୍ଦିର ଫାଉଣ୍ଡେସନଟା ଯେତେବେଳେ ଆପଣ ପଢ଼ୁଥିଲେ, ସେଇଟା ସେମାନେ ବେଶୀ ଉପାଦେୟ ହେଲା କି ଆପଣଙ୍କ ପାଇଁ? ସରସ୍ୱତୀ ଶିଶୁ ମନ୍ଦିରରେ ଫାଉଣ୍ଡେସନ ତ ବହୁତ ଭଲ ପଡ଼ିଥିଲା, କାହିଁ ସେମାନେ ତ ସ୍କୁଲର ବହି ଛଡ଼ା ଅତ୍ୟଧିକ ମଧ୍ୟ ଅଧିକ ବାହାରୁ ବି ମଧ୍ୟ ପ୍ରାକ୍ଟିସ୍ କରାଇଥାନ୍ତି, କିମ୍ବା ମ୍ୟାଥମେଟିକ୍ସ ପାର୍ଟଟା ଅତ୍ୟଧିକ ଷ୍ଟ୍ରଙ୍ଗ ଥାଏ ଆମ ସ୍କୁଲରେ, ଏବଂ ସେଇଟା କି ଆଜି ପର୍ଯ୍ୟନ୍ତ ମ୍ୟାଥ୍ ବି ମୋର ଫେଭରେଟ୍ ସବଜେକ୍ଟ ଏବଂ ସେଇଟା ହିଁ ମୋ ଷ୍ଟ୍ରଙ୍ଗ ସବଜେକ୍ଟ ମଧ୍ୟ ରହିଛି। ମ୍ୟାଥମେଟିକ୍ସର ଫାଉଣ୍ଡେସନ ସୁଦୃଢ଼ ହେଲା, ତା ସହିତ ଯେହେତୁ ଆମ ଶିଶୁ ମନ୍ଦିରରେ ବୈଦିକ ଗଣିତ ମଧ୍ୟ ଶିଖାଇଥାଏ, ତ ମ୍ୟାଥମେଟିକ୍ସରେ ପ୍ରଥମ ଜିନିଷ ହେଉଛି କାଲକୁଲେସନ, ଆପଣ କାଲକୁଲେସନ ଯେତେ ଫାଷ୍ଟ କରିପାରିବେ, ତ ସେଇଟା ମଧ୍ୟ ମୁଁ ଭୁବନେଶ୍ୱର ଗଲା ପରେ ସେଠି ଅନ୍ୟ ପିଲାମାନଙ୍କ ଠାରୁ ମୋର ସେଇଟା ମଧ୍ୟ ଆଡ଼ଭାଣ୍ଟେଜ୍ ଥିଲା ଯେ ମୋର କାଲକୁଲେସନ ବହୁତ ସ୍ପିଡ଼ ଥିଲା, କିମ୍ବା ମ୍ୟାଥ୍ରେ ମୋର ସଦାବେଳେ ଭଲ ମାର୍କ ଆସୁଥିଲା। ଏବଂ ତେବେ ଅନ୍ୟ ସବଜେକ୍ଟ ଗୁଡ଼ାରେ ଯେହେତୁ ମୁଁ ପ୍ରଥମରୁ ଓଡ଼ିଆ ଲାଙ୍ଗୁଏଜ୍ରେ ପଢ଼ି ଆସିଛି, ଏବଂ ଇଲେଭେନ୍ଥରେ ଗଲା ପରେ ଜଷ୍ଟ ଇଂଲିଶରେ ଯେବେ ପୁରା ସିଫ୍ଟ ହୋଇଗଲା, ତ ପ୍ରଥମେ ବୁଝିବା ପାଇଁ ତ ନିହାତି କଷ୍ଟ ହେବ, କାହିଁକି ମ୍ୟାଥମେଟିକ୍ସରେ ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ନାହିଁ, ଆମକୁ କେବଳ ସଲ୍ଭ କରିବାର ଅଛି, କିନ୍ତୁ ଅନ୍ୟ ସବଜେକ୍ଟ ଗୁଡ଼ାରେ ତ ଲାଙ୍ଗୁଏଜ୍ ତ ନିହାତି ବୁଝିବେ, କ୍ୱେଶ୍ଚନ୍ ବୁଝିପାରିଲେ ଯାଇ ସଲ୍ଭ କରିବି। ତ ଇଲେଭେନ୍ କ୍ଲାସ୍ ବହୁତ କଷ୍ଟ ହେଲା, ଏବଂ ପରୀକ୍ଷାରେ ଯେ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ମୁଁ ଇଲେଭେନ୍ରେ ଗୋଟେ ପରୀକ୍ଷାରେ ବି କ୍ୱାଲିଫାଇ କରିପାରିନଥିଲି, ତାପରେ ଧୀରେ ଧୀରେ ତିନି ଚାରି ପାଞ୍ଚ ଛଅ ମାସ ପରେ ଚେଷ୍ଟା କଲା ପରେ ଟ୍ୱେଲ୍ଭ କ୍ଲାସ୍ ବେଳକୁ ହେଇଯାଇଥିଲା ଅଭ୍ୟାସ, ଏବଂ ତାପରେ ଆଉ କିଛି ଅସୁବିଧା ହେଇନି। ଯେଉଁ କଥା କହୁଛନ୍ତି ଓଡ଼ିଆ ମିଡ଼ିୟମ୍ରୁ ଗଲେ, ତାପରେ ଯେତେବେଳେ ଆଫ୍ଟର ଟେନ୍ଥ ଗଲେ CBSE ପ୍ୟାଟର୍ନ ବା ଇଂଲିଶ ମିଡ଼ିୟମ୍କୁ ଯେତେବେଳେ ଗଲେ, ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହେଲା ଯେଉଁଥିପାଇଁ କି ଆପଣଙ୍କୁ ସେମାନେ ବ୍ରେକ୍ ଦେବା ପାଇଁ ପଡ଼ିଲା ଯେ କି ଇଲେଭେନ୍ଥ କ୍ଲାସ୍ ପରେ ପରେ କହୁଛନ୍ତି, ସେ ସମୟର ଯେତେବେଳେ ଆସିଥିବ ଆପଣ ସେତେବେଳେ କିଛି ମନୋବଳ କିଛି ଟିକେ ଦୁର୍ବଳ ହେଇଯାଇନଥିବ କି ହୁଏତ ମୁଁ ପାରିବି କି ନାହିଁ, ଯାହା ମୁଁ ଚେଷ୍ଟା କରୁଛି ବା ଯାହାର ମୋର ଆଶା ଅଛି ସେସବୁ ଜିନିଷ ମୁଁ ଫୁଲଫିଲ୍ ହେଇପାରିବ କି ନାହିଁ ମୋର, ଏମିତି ସବୁ ଭାବନା ନିହାତି ଆସିଥିବ, ସେସବୁ ସାକ୍ରମିତ ନକାରାତ୍ମକ ଚିନ୍ତାଧାରାକୁ କେମିତି କ'ଣ ଆପଣ ଏଡ଼େଇଲେ, ଯେଉଁଥିପାଇଁ ଆଜି ଏ ଯେଉଁ ସଫଳତା ପାଇଛନ୍ତି ତାର ଗୋଟେ ମାନେ ପଜିଟିଭ ଇଏ କେମିତି କ'ଣ ପାଇଲେ? ମୁଁ ତ କେବେ ପରୀକ୍ଷା ତ ଖରାପ ହେଉଥିଲା ପ୍ରଥମେ, ତ ମୁଁ କେବେ ଭାବିନଥାଏ, କାହିଁ ମୁଁ ଭାବିଥାଏ ଯେ ମୁଁ ଯେଉଁଠୁ ଯାଇଛି ତା ଅନୁସାରେ ତ ମୁଁ ଭଲ କରୁଛି, ଏବଂ ମୋ ପାଖରେ କିଛି ଲୁଜ୍ କରିବାର ନାହିଁ, ଯାହା ବି ମୁଁ ପାରିବି ଗେନ୍ କରିବାର ହିଁ ଅଛି, କିଛି ତ ଲୁଜ୍ କରିବାର ନାହିଁ, ତେଣୁ ମୁଁ ତାକୁ ନ ଆଜ୍ଞା ହଁ ତ ତାକୁ ହିଁ ମୁଁ କେବଳ ପଢ଼ା କଣ୍ଟିନ୍ୟୁ ହିଁ କରିଥାଏ, ତା ଛଡ଼ା ଟିଚରମାନେ ମଧ୍ୟ ବୁଝି ସପୋର୍ଟ ମଧ୍ୟ କରିଥାନ୍ତି, ତା ଛଡ଼ା ଭଲ କ୍ଲାସମେଟ୍ ମଧ୍ୟ ଦରକାର ଯିଏକି ସପୋର୍ଟ, ହଁ ସେମାନଙ୍କ ମଧ୍ୟ ସପୋର୍ଟ ଦରକାର, ତା ଛଡ଼ା ନିଜେ ପ୍ରଥମେ ସୁଧୁକି ପରୀକ୍ଷା ଖରାପ ହେଉ କିମ୍ବା କମ୍ ମାର୍କ ରହିଲା, କିମ୍ବା ପରୀକ୍ଷା ଯେତେ ମୋର ଫାର୍ଷ୍ଟ ଇୟର୍ରେ ସେଇ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ପରୀକ୍ଷାରେ ମୁଁ କ୍ୱାଲିଫାଇ ହୋଇପାରିନଥିଲି, ତ ସେଥିରେ ଟିକିଏ ଦୁଃଖ ଲାଗିଲା, ତଥାପି ଚେଷ୍ଟା କଲି ଯେ ହଁ ସେକେଣ୍ଡ ଇୟର୍ରେ ପୁଣି ମଧ୍ୟ ସେ ପରୀକ୍ଷା ଅଛି, ସେକେଣ୍ଡ ଇୟର୍ରେ ପୁଣି ପ୍ରିପେୟାର ହେଲି, ଏବଂ ସେକେଣ୍ଡ ଇୟର୍ରେ ମୋର ଅଲ୍ ଇଣ୍ଡିଆ ରାଙ୍କ 222 ମଧ୍ୟ ଆସିଥିଲା। ଆପଣଙ୍କ କଥା ଆପଣ ଟିକେ ଜାଣିବା ଯାଇଛି, ଯେହେତୁ ଆମେ ଜାଣିଛୁ ଯାହା ଶୁଣିଛୁ ଘରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ, କିନ୍ତୁ ତାପରେ ବି ଏତେ ବଡ଼ ସଫଳତା ଆଣିବା କି ଚେଷ୍ଟା କରିବା ଆମେ ବହୁତ ଦିନ ସମୟ ଦେଖିଛୁ, ବହୁତ ପିଲାମାନେ ଯେତେବେଳେ ମେଟ୍ରିକ୍ ଟପର୍ ହୋଇଥାନ୍ତି ବା ପ୍ଲସ୍ ଟୁ ଟପର୍ ହୋଇଥାନ୍ତି ସେମାନଙ୍କର ବହୁତ ଆଶା ଆକାଂକ୍ଷା ଥାଏ, କିଏ କୁହେ ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି କି ସାଇଣ୍ଟିଷ୍ଟ ହେବି, ଏମିତି ସବୁ କୁହନ୍ତି, କିନ୍ତୁ ଆପଣ ନିଜେ ବି ଛାତ୍ର ହିସାବରେ ଜାଣିଥିବେ ବହୁ ପିଲାଙ୍କର ଦିଗ ପରିବର୍ତ୍ତନ ହୋଇଯାଇଥାଏ, କାହିଁକିନା ଅର୍ଥ ସେତେବେଳେ ବାଧକ ସାଜିଥାଏ ଗୋଟେ ପିଲାର ଏଇ ସଫଳତା ପାଇବା ପାଇଁ, କାହିଁକିନା ଯେତେବେଳେ ଆମେ ଉଚ୍ଚ ମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ ଯିବା, ସେଠାରେ ଭଲ ଭଲ ଫାକଲ୍ଟିଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିବା, ତ ଏସବୁ ସମ୍ଭବପର ହୋଇନଥାଏ, ଯେଉଁଥିପାଇଁ ସେମାନେ ଯଦିଓ ଇଚ୍ଛା ଥାଏ ଜଣେ ସାଇଣ୍ଟିଷ୍ଟ ହେବା ବା ଡକ୍ଟର ହେବା ପାଇଁ, ଏତେ ପଇସା ସେ ଖର୍ଚ୍ଚ କରିପାରନ୍ତିନି, ଯେଉଁଭଳିଆ ଆପଣଙ୍କ ପାଖରେ ଅଛି, ବାପା ମଧ୍ୟ ସାମାନ୍ୟ ଜଣେ ଏଇ ଯେଉଁ କାରିଗରୀ ମାନେ ଦୋକାନ ଅଛି, ରିପେୟାରିଂ ଦୋକାନ, ସେଇ ଦୋକାନରୁ ଆପଣଙ୍କୁ ଏତେ ବାଟ ଆଣିଛନ୍ତି, ଇଏ ଯେଉଁ ସଫଳତା ଏ ପଛରେ ବାପାମାନଙ୍କର ବା ଘର ଲୋକମାନଙ୍କର କେତେ ସପୋର୍ଟ ଥିଲା, କେମିତି କ'ଣ ଏଗୁଡ଼ା ସବୁ ମ୍ୟାନେଜ୍ କରୁଥିଲେ? ମୁଁ ତ କହିବି ଯେ ପାଠପଢ଼ା ପାଇଁ ତ ଅର୍ଥ କେବେ ବାଧକ ସାଜିବନି, ଯଦି ପାଠପଢ଼ା ପାଇଁ ଇଚ୍ଛା ଥିବ ତେବେ ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତା ଛଡ଼ା ବାପା ମାଆ ସବୁବେଳେ ସପୋର୍ଟ କରିଆସିଛନ୍ତି ଏବଂ ସବୁ ଜିନିଷ ପାଠପଢ଼ା ପାଇଁ ସବୁବେଳେ ଯୋଗାଇ ଦେଇଛନ୍ତି, ତା ଛଡ଼ା ମଧ୍ୟ ମୁଁ ତୃତୀୟ ଶ୍ରେଣୀରୁ ଆରମ୍ଭ କରି ଯେତିକି ବି କେବେ ଫିଲ୍ ହୁଏନି ବାପା ମାଆ ଏମିତି କଷ୍ଟ କଲେ, ଏମିତି କରିକି ଆଜି ମୋତେ ମୋ ପଢ଼ିବା ପାଇଁ ଦେଉଛନ୍ତି, ଇଏ କରୁଛନ୍ତି, ଏସବୁ ଆସେ ମନରେ ଆସେ?
ସେସବୁ କଥା ତ ମୁଁ ଭାବେ, ତଥାପି ମୁଣ୍ଡକୁ କେବଳ ମୁଁ ପାଠ ଛଡ଼ା ଅନ୍ୟ କିଛି ଜିନିଷ କେବେ ପଶେଇବାକୁ, ହଁ ବାପା ମା' କେବେ ସପୋର୍ଟ ସବୁ କରି ଆସିଛନ୍ତି ଏବଂ ଡିମାଣ୍ଡ ମୋର ଯେତିକି ପାଠ ବହିପତ୍ର ସେତିକି ହିଁ ମୋର ଦରକାର, ମୋର ତ ଆଉ କିଛି ଦରକାର ହିଁ ନାହିଁ, ତେବେ ମୋ ବହିପତ୍ର ହେଇଗଲେ ମୋ ଦିନ ଆରାମସେ କଟିଯାଏ, ତ ମୋର ଆଉ କିଛି ଜିନିଷ ବି ସେମିତି ଦରକାର ନାହିଁ, ତ କେବେ ମନା କରିନାହାନ୍ତି, ପାଠପଢ଼ା ଜିନିଷରେ ସବୁବେଳେ ସପୋର୍ଟ କରି ଆସିଛନ୍ତି ଏବଂ ତା ଛଡ଼ା ମୁଁ ଯେବେ ବି ଭୁବନେଶ୍ୱର ବି ଗଲି ସେତେବେଳେ ମୁଁ ଟେନ୍ଥରେ ଆକାଶର ଗୋଟେ ଅଲ୍ ଇଣ୍ଡିଆ ଟେଷ୍ଟରେ ଦେଇଥିଲି କି ତାଙ୍କର କ୍ରାଇଟେରିଆ ଥିଲା କି ଯେ ପ୍ରଥମେ 250 ରାଙ୍କରେ ଯେଉଁ ପିଲା ଆସିବେ ତାଙ୍କୁ ସେ ଫ୍ରିରେ ପଢ଼େଇବେ, ତ ମୁଁ ସେ ପରୀକ୍ଷା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲି ଏବଂ 284 ରାଙ୍କ ମଧ୍ୟ ଆସିଲା ପରେ ମୁଁ ପୁରା ଭୁବନେଶ୍ୱରରେ ମୋ 2 ବର୍ଷର ଷ୍ଟଡ଼ିଟି ପୁରା ଫ୍ରିରେ ମଧ୍ୟ ହେଇଯାଇଥିଲା ଏବଂ ତା ଛଡ଼ା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ମଧ୍ୟ ଏବେ ମିଳୁଛି, ଯେମିତିକି NTSC ପରୀକ୍ଷାରେ ଯେହେତୁ ଷ୍ଟେଜ୍ 2 ମଧ୍ୟ କ୍ୱାଲିଫାଏ କଲି, ସେଠାରେ ମଧ୍ୟ ବର୍ଷକୁ ଏବେ 24,000 ଟଙ୍କା ଲେଖାଏଁ ମଧ୍ୟ ଆର୍ଥିକ ସାହାଯ୍ୟ ମିଳୁଛି। ଦେଖନ୍ତୁ, ଆଚ୍ଛା ଏହାପରେ କ'ଣ ଲକ୍ଷ୍ୟ କ'ଣ ରହିଛି ପ୍ରକୃତରେ, ଜେଇ ମେନ୍ ଆଉ ଆଡ଼ଭାନ୍ସରେ ଆପଣ ଟପର୍ ହେଲା ପରେ ଆପଣଙ୍କର ଲକ୍ଷ୍ୟ ବର୍ତ୍ତମାନ କଥା କ'ଣ? ବର୍ତ୍ତମାନ ଏବେ ତ ମୁଁ IIT ଦିଲ୍ଲୀ କିମ୍ବା କାନପୁରରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ତାପରେ ମୁଁ ସିଭିଲ ସର୍ଭିସ୍ ପାଇଁ ମଧ୍ୟ ପ୍ରିପେୟାର ହେବି, କାହିଁକି ସେଇଟା ମଧ୍ୟ ଇଣ୍ଡିଆର ଗୋଟେ ଟଫେଷ୍ଟ ଏକ୍ଜାମ୍, ତାକୁ ମଧ୍ୟ ମୁଁ କ୍ରାକ୍ କରିବା ପାଇଁ ଲକ୍ଷ୍ୟ ରଖିଛି। IIT ଖଡ଼ଗପୁର, IIT କାନପୁର କଥା କୁହନ୍ତୁ ବା IIT ବମ୍ବେ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ IIT ଅଛି, ଆପଣ କାହିଁକି ଏଇ ଓଡ଼ିଶାରେ ରହିକି ଯଦି ଓଡ଼ିଶାରେ ଯେତେ ଏତେ ସଫଳତା ପାଉଛନ୍ତି, ଏ ଓଡ଼ିଶାରେ ମଧ୍ୟ IIT ଜଷ୍ଟ କିଛି ଦିନ ହେବ ହେଇଛି, ତ ଏଠି କାହିଁକି ସେ AIIT କ'ଣ ସେମିତି ଭଲ ମାନେ ଶିକ୍ଷାଦାନ ହେଉନି ନା ସେମିତି ଭିତ୍ତିଭୂମି ଏଠି ନାହିଁ, ଯାହା ଆପଣ ଲକ୍ଷ୍ୟ କରିବା ପାଇଁ ଚାହୁଁଛନ୍ତି ତାହା ଏଠି ମିଳିପାରିବ ନାହିଁ? ମୁଁ ଯେତିକି ଆନାଲାଇଜ୍ କଲି କିମ୍ବା ଆଜିକାର ଡେଟ୍ରେ କି ଭୁବନେଶ୍ୱର IIIT ସେମିତି ଯେହେତୁ ନୂଆ ହେଇଛି ତ ଭିତ୍ତିଭୂମି ଷ୍ଟ୍ରଙ୍ଗ ନାହିଁ, କିମ୍ବା କମ୍ କୋର୍ସେସ୍ ଆଭେଲେବୁଲ୍ ଅଛି, କିମ୍ବା କୋର୍ସେସ୍ରେ ଟିଚର୍ସ ଫାକଲ୍ଟି କମ୍ ଅଛନ୍ତି, କିମ୍ବା ହୁଏତ ଆଉ 5-10 ବର୍ଷ ପରେ ସିଏ ବି ପୁରାତନ IIT ଭଳି ଭଲ ହେଇଯାଇପାରେ, କିନ୍ତୁ କାନପୁର ଖଡ଼ଗପୁର ସେମାନଙ୍କୁ 60-70 ବର୍ଷ ଫାକଲ୍ଟି 70 ବର୍ଷ ହେଇଗଲାଣି IIT ଏବଂ ଯେତେ ବି ଆମେ IIT ଆଡ଼ମିସନ୍ ନେବା ପାଇଁ ଯାଉଛେ ସେମାନେ ରାଙ୍କ ଅନୁସାରେ IIT ଆମକୁ ଦେଇଥାନ୍ତି, ଯେହେତୁ ମୋର 115 ରାଙ୍କ ଅଛି ତେଣୁ ମୋତେ ବମ୍ବେ IIT କମ୍ପ୍ୟୁଟର ସାଇନ୍ସ ମିଳିବ ନାହିଁ, କାହିଁ ପ୍ରଥମେ 1-60 ପିଲାଙ୍କ ପାଇଁ ହିଁ ସେ ଚଏସ୍ଟି ଫିଲ୍ ହୋଇପାରିବ, ତାପରେ ଦିଲ୍ଲୀ IIIରେ ମଧ୍ୟ ସେଇ 110-120 ଭିତରେ, ତ ସେଇଟା ବି ମୁଁ ସିଓର ନାହିଁ, ତ କାନପୁରରେ ଏବେ ପୁରା ସିଓର ଅଛି ଯେ କାନପୁରରେ ନିହାତି, ତ ରାଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି ଗଭର୍ଣ୍ଣମେଣ୍ଟରେ କିମ୍ବା NIRFରେ ରାଙ୍କିଙ୍ଗ ଦୃଷ୍ଟିରୁ ଭୁବନେଶ୍ୱର IIT ମଧ୍ୟ ଏବେ ଓଡ଼ିଶା ପୁରା ଇଣ୍ଡିଆରେ ଯେ 23 IIT ଅଛି ତା ଭିତରୁ ନିହାତି 17 ନମ୍ବରରେ ଆସିଯାଉଛି, ତ ପ୍ରିଫର କରିବି ପ୍ରଥମ 4-5 ଯେ ରାଙ୍କରେ ସେଇ IIT ଯିବା ପାଇଁ ପ୍ରିଫର କରିବି ମୁଁ। ଆଚ୍ଛା, ବିଟେକ୍ କରିବେ କେଉଁ ଷ୍ଟ୍ରିମ୍ ନେଇକି? ବିଭିନ୍ନ ପ୍ରକାର ବିଟେକ୍ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ସିଭିଲ କଥା କରନ୍ତି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ କୁହନ୍ତୁ, କମ୍ପ୍ୟୁଟର ସାଇନ୍ସ କଥା କୁହନ୍ତୁ, ଏସବୁ ଅଛି, ଆପଣ କାହାକୁ ନେଇକି ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି? ଯେହେତୁ ରାଙ୍କ ମଧ୍ୟ ଭଲ ଅଛି ଏବଂ କମ୍ପ୍ୟୁଟର ସାଇନ୍ସର ଏବେ ମଧ୍ୟ ଡିମାଣ୍ଡ ମଧ୍ୟ ଅଛି ଏବଂ ସବୁଠୁ ଯଦି କେଉଁ କୋର୍ସରେ ଏକ୍ସପୋଜର ବେଶୀ ଅଛି କିମ୍ବା କିଛି ନୂଆ ଜିନିଷ କରିହେବ ତ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ହିଁ କରିହେବ, ତେଣୁ ମୁଁ ମଧ୍ୟ କମ୍ପ୍ୟୁଟର ସାଇନ୍ସ ନେବା ପାଇଁ ଚାହୁଁଛି ଏବଂ ଯେହେତୁ ସମୟ ଭଲ ପିଲା ଏବଂ ବହୁତ ଆଲୁମିନାଇ ମଧ୍ୟ ସେହି ବିଷୟକୁ ନେଇ ବହୁତ ସକ୍ସେସଫୁଲ ମଧ୍ୟ ହୋଇଛନ୍ତି, ତେଣୁ ମୁଁ ମଧ୍ୟ କମ୍ପ୍ୟୁଟର ସାଇନ୍ସରେ କିଛି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି। ଆପଣ ଚାହୁଁଛନ୍ତି ଯେ କି ସିଭିଲ ସର୍ଭିସରେ ଏକ୍ଜାମ୍ ଦେବେ, ତାକୁ କ୍ୱାଲିଫାଏ କରିବେ, ସେଥିରେ ମଧ୍ୟ ମନୋବଳ ଯେମିତି ପ୍ରକୃତରେ ଏଇ 2 ଜିନିଷ କଥା ଯଦି କମ୍ପ୍ୟୁଟର ସାଇନ୍ସ କଥା ଦେଖିବା ଗୋଟେପଟେ, ଅନ୍ୟପଟେ ସିଭିଲ ସର୍ଭିସ କଥା ଯଦି ଦେଖିବା, ଏ 2 ଚଏସ୍ ଭିତରୁ ଗୌତମଙ୍କର ଚଏସ୍ ବେଶୀ କେଉଁଟା? ମୁଁ କେବେ ତ କେବେ ବି ଚଏସ୍ ବିଷୟରେ ଭାବିନି, ମୋତେ କେବଳ ଲାଗିଲା ଯେ ପାଠପଢ଼ା ପାଇଁ ଇଣ୍ଟରେଷ୍ଟ ଅଛି, ତେଣୁ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଇଣ୍ଟରେଷ୍ଟ ଅଛି ଏବଂ UPSCର ଯେବେ ବି ସିଲାବସ୍ ଦେଖେ କିମ୍ବା ପରୀକ୍ଷାର ଲେବୁଲ, ତ ଯେହେତୁ ସେଇଟା ମଧ୍ୟ ଇଣ୍ଡିଆର ଗୋଟେ ବହୁତ ଟଫେଷ୍ଟ ଏକ୍ଜାମ୍, ତାକୁ ମଧ୍ୟ କ୍ରାକ୍, ତେବେ ଏତେ ମୁଁ ଭାବିନି ଆଗକୁ କ'ଣ କରିବି ବୋଲି, ତ ଏବେ ଯେଉଁ ପାଠପଢ଼ାରେ ମୁଁ ଏବେ କେବଳ ସେହି ପାଠପଢ଼ାରେ ମନୋନିବେଶ କରିବା ପାଇଁ ଚାହୁଁଛି ଏବଂ ଧୀରେ ଧୀରେ ପାଠ ଆଗକୁ ପଢ଼ି ଚାଲିଲେ ଜଣାପଡ଼ିଯିବ ଯେ କେଉଁ ଲାଇନ୍ରେ ଗଲେ ଭଲ। ଆଚ୍ଛା, ଆଉ ଗୋଟେ କଥା ଦେଖିବା, ଆପଣଙ୍କର ଯେଉଁ କଥା କହିଲେ ସଫଳତା ହେଲା, ଆପଣଙ୍କ ପଇସା ଅର୍ଥ କ୍ଷେତ୍ରରେ ବାଧ୍ୟ ସାଧିବନି ଯଦି ଜଣେ ପିଲା ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ, ତାହେଲେ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯଦି ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି କଥା ଆମେ ଦେଖିବା ପ୍ରକୃତରେ କାହିଁକି ଓଡ଼ିଶାର ଯେଉଁଭଳିଆ ମାନ ରହିବା କଥା, ଶିକ୍ଷାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯେଉଁଭଳିଆ ରହିବା କଥା ଜଣେ ଶିକ୍ଷକ ପିଲା ଛାତ୍ର ଶିକ୍ଷା ଗ୍ରହଣ କରିବା ପାଇଁ ସେଭଳିଆ, ବା ଫାକଲ୍ଟି କଥା ଦେଖନ୍ତୁ ସାର୍, ଏସବୁ ମଧ୍ୟ ଦେଖା ଦେଉଛି ଅନ୍ୟ ସେହି ସମୟରେ
ପିଲାମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ଗୋଟେ ବଡ଼ ବାଧା ସୃଷ୍ଟି ହେଉଛି କି? ନିହାତି ଭାବରେ ଆହୁରି ଭଲ ପଢ଼ା ହେଲେ ଭଲ ହେବ, କାହିଁ ଯେତେ ହେଲେ ବି ପିଲା ନିଜେ ପଢ଼ିବା ଛଡ଼ା ଟିଚର ଯେତେ ଟିଚର ବୁଝେଇଲେ ପିଲା ନିହାତି ଶୀଘ୍ର ବୁଝିପାରିବ ଏବଂ ଭଲ ମେଣ୍ଟର କିମ୍ବା ଏବଂ ଗୋଟେ କମ୍ପିଟେଟିଭ୍ ଆଟ୍ମୋସ୍ଫିୟର ହେଲେ ମଧ୍ୟ ପିଲାର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। ତ ସବୁ ପିଲା ମଧ୍ୟ ଇଣ୍ଟରେଷ୍ଟ ଦେବା ଦରକାର କି ମୋତେ ମଧ୍ୟ ସ୍କୁଲ ପାଠ ଯେତିକି ବୋର୍ଡ ପାଇଁ ଅଛି ତାକୁ ଛାଡ଼ି ଦେଇ କିଛି ଅଧିକ ଜାଣିବାର ଅଛି କି ଅଲମ୍ପିଆଡ଼ କ୍ରାକ୍ କରିବାର ଅଛି, ଏବଂ ଏଗୁଡ଼ା ତ 6 ମାସ 8 ମାସ ପଢ଼ିଦେଲେ ତ ହେବ ନାହିଁ। ୟା ପାଇଁ ମୁଁ ତ ଓନ୍ଲି 2 ବର୍ଷ ହିଁ ଆଡ଼ଭାନ୍ସ ପାଇଁ ପ୍ରିପେୟାର ହେଇଛି। ପିଲା ଏମିତି ବି ମୁଁ ଦେଖିଲି ଯେତେ ମୁଁ ଆକାଶ ଇନଷ୍ଟିଚ୍ୟୁଟରେ କୋଚିଂ ନେଲି ତ ସେମାନେ ପୁରା ଇଣ୍ଡିଆରୁ 50 ପିଲା ସିଲେକ୍ଟ କରିଥିଲେ ଶେଷ 6 ମାସରେ ପ୍ରିପାରେସନ ପାଇଁ, ତା ଭିତରୁ ମୁଁ ଥିଲି। ସେଠି କ୍ଲାସ୍ କଲା ପରେ ମୁଁ ଜାଣିଲି ଯେ ହଁ ପୁରା ଇଣ୍ଡିଆରେ ମଧ୍ୟ ବହୁତ ଭଲ ପିଲା ଅଛନ୍ତି ଏବଂ ସେମାନେ 8ମ ଶ୍ରେଣୀରୁ ଏହି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି ଯେ ଅଲମ୍ପିଆଡ଼ ହେଉ କିମ୍ବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବଲରେ, ଏବଂ ଗୋଟେ ଦୁଇଟି ପିଲା ଇଣ୍ଟରନ୍ୟାସନାଲ ଲେବଲରେ ମଧ୍ୟ ମେଡ଼ାଲ ମଧ୍ୟ ଆଣିପାରିଛନ୍ତି। ତ ଯେଉଁଟାକି ମୁଁ ମଧ୍ୟ ପାରିଲି ନାହିଁ, ତଥାପି ପିଲା ପ୍ରିପେୟାର କଲେ ସବୁକିଛି ତ ପ୍ରଥମରୁ ସେପଟି ସ୍କୁଲ ପାଠ ତ ସାରିଦେଇ କିଛି କମ୍ପିଟେଟିଭ ପାଇଁ ମଧ୍ୟ ମନୋନିବେଶ କରିବା ଦରକାର। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଦୁଃଖଦ କଥା ଆମେ ମଧ୍ୟ ଆପଣଙ୍କ ପାଖରେ ଜାଣିବା ପାଇଁ ଚାହିଁଲୁ ପରିବାରରୁ, ଯେ କି ଆପଣ ଯେତେବେଳେ ଆକାଶରେ ପଢ଼ୁଥିଲେ ସେତେବେଳେ ଆପଣଙ୍କର ଜଣେ ମେଣ୍ଟର ଯେ କି ସେ ଇଏର ଇନଷ୍ଟିଚ୍ୟୁଟର, ତାଙ୍କର ମଧ୍ୟ ଏଇ ଯେଉଁ ମହାମାରୀ କରୋନା ସମୟରେ ତାଙ୍କର ଦେହାନ୍ତ ହେଇଥିଲା, ଯାହାକୁ ଆପଣ ମଧ୍ୟ ବହୁତ ସବୁବେଳେ ତାଙ୍କର କଥା ମାନନ୍ତି, ସେ ଆପଣଙ୍କୁ ମଧ୍ୟ ବହୁତ ଗାଇଡ଼ କରନ୍ତି, ସେ ସମୟରେ କେତେ ପ୍ରଭାବିତ ପ୍ରଭାବ ପକାଇଥିଲା, ଆପଣ କେତେ ପ୍ରଭାବିତ ହେଇଥିଲେ ସେ ସମୟରେ? ହଁ, ଦୁଃଖ ତ ଲାଗିଥିଲା ଯେହେତୁ ସେ ବହୁତ ଭଲ ସାର୍ ଥିଲେ, ତଥାପି ଦୁଃଖରେ ଭାଙ୍ଗି ନ ପଡ଼ି ଆମେ ଆଗକୁ ବଢ଼ିବା ଦରକାର ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା ଦରକାର। ସେ ଦୁଃଖରେ ଭାଙ୍ଗି ନ ପଡ଼ି ତାଙ୍କ ସ୍ୱପ୍ନକୁ ଯେଉଁ ସାକାର କରିବା ପାଇଁ ଆପଣ ମାନେ ପ୍ରୟାସ ଜାରି ରଖିଥିଲେ, ଯେଉଁଥିପାଇଁ କି ଆଜି ସଫଳତା ମିଳିଲା। ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଆପଣ ତ ଏଇ ଯେଉଁ କହୁଛନ୍ତି ଯେ କି ଯଦି ଛାତ୍ରର ପଢ଼ିବାର ଇଚ୍ଛା ଶକ୍ତି ଥିବ, ତା ସହିତ ମେଣ୍ଟର ଠିକ୍ ଥିବେ, ପରିବାରର ସମସ୍ତଙ୍କର ସମସ୍ତ ସହଯୋଗ ମିଳୁଥିବ, ତାହେଲେ ସେ ଛାତ୍ରକୁ ସଫଳତା ପାଇବା ପାଇଁ ଅଟକାଇ ପାରିବେ ନାହିଁ। କେତେ ସମୟ କ'ଣ ପରିଶ୍ରମ କରୁଥିଲେ? ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରାଷ୍ଟ୍ରୀୟ ବିପର୍ଯ୍ୟୟ ଆସିକି ପହଞ୍ଚିଲା କରୋନା, ସେତେବେଳେ ଶିକ୍ଷାଦାନ ଗୋଟେ ପ୍ରକାର ଠପ୍ ହେଇଗଲା, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥିଲା ଶିକ୍ଷା। ତ ସେହି ସମୟରେ କେମିତି କ'ଣ ଆପଣ ସବୁ ମ୍ୟାନେଜ୍ କଲେ, ତାକୁ ସେଇ ଲେବୁଲରେ ନେଲେ, ଯେଉଁ କଥା ଆପଣ ଲକ୍ଷ୍ୟ ରଖିଥିଲେ ସେଗୁଡ଼ା କେମିତି କ'ଣ ସବୁ ଆପଣଙ୍କର ସଫଳତା ପାଇବା ପାଇଁ କେମିତି କ'ଣ ସବୁ ଇଏ କଲେ? ମୁଁ ତ କହିବି ଯେ ହୁଏତ କରୋନା ମୋ ପାଇଁ ଅପରଚ୍ୟୁନିଟି ହେଲା, ଯେ ପ୍ରଥମେ ଯେହେତୁ ହଷ୍ଟେଲରେ ରହୁଥିଲି ତ ହଷ୍ଟେଲରେ ଯେତେ ହେଲେ ବି ଆଟ୍ମୋସ୍ଫିୟର ଏବଂ ଘରେ ଆଟ୍ମୋସ୍ଫିୟର ନିହାତି ଡିଫରେଣ୍ଟ ହେବ, ତ ଘରେ ଫୁଡ଼ିଂ ମଧ୍ୟ ଠିକ୍ ହେଲା ଏବଂ ଘରେ ପାଠ ପଢ଼ିବାରେ ମନୋନିବେଶ ମଧ୍ୟ ଅଧିକ ହେଲା। ତା ଛଡ଼ା ଆଜିକାଲି ତ ସମସ୍ତ ପରୀକ୍ଷା ଅନଲାଇନ୍ରେ ହେଉଛି, କେବଳ ନିଟ୍ ପରୀକ୍ଷା ଛାଡ଼ିଦେଲେ ହୁଏତ ଆଉ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଛି, ନିଟ୍ର ବି ମଧ୍ୟ ଆଉ ଗୋଟେ 2 ବର୍ଷ ପରେ ସିଏ, ତ ଘରେ ବସିଲେ ଆପଣଙ୍କ ମୋର ଯେମିତି ଯାତାୟାତ ଟାଇମ୍ ବଞ୍ଚିଗଲା ସ୍କୁଲକୁ କିମ୍ବା ଅନଲାଇନ୍, ସେଇଟା ଯେ ଥକାଡ଼ା ପାଇଁ ଯେ ଟାଇମ୍ ୱେଷ୍ଟ ହେଉଥିଲା ସେ ଟାଇମ୍ ମଧ୍ୟ ବଞ୍ଚିଲା। ତ ତା'ପରେ ଟିଚରମାନେ ଆଗରୁ ସେଇ 5 ଘଣ୍ଟା ହିଁ ଆଭେଲେବଲ୍ ରହୁଥିଲେ, କିନ୍ତୁ ଏବେ ଅନଲାଇନ୍ ଯେହେତୁ ସେମାନେ ବି ଯେ ଆମେ ଯେତେ ଏବେ ତାଙ୍କୁ ହ୍ୱାଟ୍ସଅପ୍ରେ ପଚାରିପାରିବୁ କିମ୍ବା ଫୋନ୍ରେ କଲ୍ କରି ପଚାରିପାରିବୁ, ତ ସେଇଟା ହୁଏତ କ୍ଲାସରୁମ୍ ଟିଚିଂଟା ଟିକିଏ ବାଧାପ୍ରାପ୍ତ ହେଲା। ତଥାପି ଟିଚରମାନେ ତ ଆଜିକାଲି ଯେମିତି ବହୁତ ଜୁମ୍ ହେଉ କିମ୍ବା ଗୁଗୁଲ୍ ମିଟ୍ ସବୁ ପ୍ରକାର ଆସିହେଉଛି, ସୋସିଆଲ୍ ମିଡ଼ିଆ ବି ଆପଣଙ୍କୁ ଏଥିରେ ବହୁତ ସହଯୋଗ କରିଛି ଆପଣଙ୍କ ସଫଳତା? ମୋତେ ତ ବହୁତ ସହଯୋଗ କଲା, ଏବଂ ଯେହେତୁ ଡିଜିଟାଲରେ ସେମିତି କ୍ଲାସ୍ରେ ପଢ଼ିଲେ କ୍ୱେଶ୍ଚନ୍ ପେପର୍ କିମ୍ବା କେବଳ ବହି ଫର୍ମରେ ମିଳିପାରିବ, ତ ଏଠି ତ ଏବେ ତ ଅନଲାଇନ୍ରେ ଅତ୍ୟଧିକ ପ୍ରକାର PDF ମିଳିପାରୁଛି, ଆପଣ ଚାରିଆଡ଼ୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ତା ଛଡ଼ା ପରୀକ୍ଷା ପାଇଁ ମେନ୍ ଜିନିଷ ହେଉଛି ଆପଣ ଘରେ କେତେ ଏକ୍ଜାମ୍ ଅଭ୍ୟାସ କରୁଛନ୍ତି, କ୍ୱେଶ୍ଚନ୍ ତ ନର୍ମାଲ୍ ପ୍ରାକ୍ଟିସ୍ କରିବା ଅଲଗା କଥା, ଏବଂ ପରୀକ୍ଷାରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ଭିତରେ ସିଚୁଏସନ୍ରେ ପ୍ରେସର ସିଚୁଏସନ୍ରେ ଆମକୁ କ୍ୱେଶ୍ଚନ୍ କରେ, ତ ଏବେ ମୁଁ ସେପାଇଁ ଶେଷ 6-7 ମାସ ଅଧିକରୁ ଅଧିକ ମକ୍ ଟେଷ୍ଟକୁ ଗୁରୁତ୍ୱ ଦେଉଥିଲି ଘରେ। ତ ଯେତେ ଘରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅରିଜିନାଲ୍ ପରୀକ୍ଷା ଟାଇମିଂ ଯେମିତି 9-12 ଏବଂ 2-5 ଥାଏ, ସେଇ ଟାଇମିଂରେ ହିଁ ମୁଁ ଟେଷ୍ଟ ଦେଉଥିଲି ଏବଂ ସେଇ ସିଚୁଏସନ୍ କ୍ରିଏଟ୍ କରି ମାସ୍କ ପିନ୍ଧି କିମ୍ବା ପରୀକ୍ଷା ହଲ୍ରେ ଯେମିତି ସିଚୁଏସନ୍, ତ ଯେତେ ସେଇଟା ପ୍ରାକ୍ଟିସ୍ କରିପାରିଲେ ପରୀକ୍ଷା ହଲ୍ରେ ସେଇଟା ଆମକୁ ସୁବିଧା ହେଇଥାଏ ଏବଂ ଯେତେ ଆପଣ ଟେଷ୍ଟ ଦେଇପାରିବେ। ତ ମୁଁ ମଧ୍ୟ ସେକେଣ୍ଡ ଇୟର୍ରେ ପ୍ରାୟ 150-200 ଟେଷ୍ଟ ଆଟେମ୍ପ୍ଟ କରିଛି ଗୋଟେ ବର୍ଷ ଭିତରେ, ଯାହାକି ପରୀକ୍ଷାରେ ମୋତେ ବହୁତ ସୁବିଧା ହେଇଥିଲା। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଛାତ୍ରର କେବଳ ଯେ 24 ଘଣ୍ଟା ପାଠ ପଢ଼ିଲେ ସଫଳତା ପାଇବ ଏ କଥା ଆପଣଙ୍କୁ ମାନୁନାହାନ୍ତି, କିନ୍ତୁ ତା ସହିତ ଖେଳକୁଦ କଥା କୁହନ୍ତୁ, ଯେମିତି ମନୋନିବେଶ ଅଲଗା ଜାଗାରେ ହେଇପାରିବ, କିନ୍ତୁ ମାଇଣ୍ଡ ଫ୍ରି କେମିତି ହେଇପାରିବ ମନ, ଏସବୁ କଥା ମଧ୍ୟ ରହିବା ଦରକାର। ଗୋଟେ ଛାତ୍ରକୁ ସବୁବେଳେ ପ୍ରେସରାଇଜ୍ କରିଦେବା ଦରକାର ନାହିଁ କି ତୁମେ ପଢ଼, 24 ଘଣ୍ଟାରୁ 24 ଘଣ୍ଟା ପଢ଼, ତାପରେ ସଫଳତା ପାଇବ, ଏ କଥାକୁ ତ ଆପଣ ମାନିବା ପାଇଁ ପ୍ରସ୍ତୁତ ନୁହଁନ୍ତି, କିନ୍ତୁ
ତାପରେ ବି ଆପଣଙ୍କର ଯେଉଁ ଖେଳ ସମୟ ହୁଅନ୍ତୁ, କାହା କାହା ସମୟରେ କେମିତି ବିତାଉଥିଲେ, ଟିକେ ଯେତେବେଳେ ଷ୍ଟ୍ରେସ୍ ଆସିଯାଉଥିଲା ପଢ଼ାରେ କେମିତି କ'ଣ ସବୁ ମନ ଇଏ କରୁଥିଲେ, ଏ ଯାହାକି ତ ମାଇଣ୍ଡ ବି ଠିକ୍ ରହୁଥିଲା, ପାଠପଢ଼ା ବି ଠିକ୍ ହେଉଥିଲା, ଆପଣଙ୍କର ଶାରୀରିକ ବ୍ୟାୟାମ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା, ଏସବୁ ମଧ୍ୟ ସବୁକୁ ମ୍ୟାନେଜ୍ କରୁଥିଲେ? ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପାଠକୁ ଷ୍ଟ୍ରେସ୍ ନେଇ ପଡ଼େନି ଏବଂ ଇଚ୍ଛା ହେଲେ ପାଠ ଏବଂ ଯେତେ ବି ମୋତେ ଏବେ ଇଚ୍ଛା ହେଲାନି କି ନା ଏବେ ଇଚ୍ଛା ହେଉନି ପାଠ ପଢ଼ିତେ, ତ ମୁଁ ସେତେ ପାଠ ପଢ଼ିବା ମନୋନିବେଶ କରିନି। ଆଇଦର ଏମିତି ଡ୍ରଇଂ କରିବା କିମ୍ବା ବାହାରେ ଟିକେ ବୁଲି ଆସିବା, କଥା ହେବା ବାପା ମାଆଙ୍କ ସାଙ୍ଗରେ, କିମ୍ବା ଯଦି ଟିଭିରେ କୌଣସି ଖେଳ ମୁଁ ଏମିତି ଦେଖିଦିଏ କି ଟିକେ ଖେଳ ହେଉ କିମ୍ବା କାର୍ଟୁନ୍, ଯାହା ବି ଯେ ଇଣ୍ଟରେଷ୍ଟ ଅଛି ଅଳ୍ପ ଟିକେ ଟାଇମ୍, କାହିଁ ଅଧିକ ସମୟ ପାଠ ପଢ଼ିବା ଅପେକ୍ଷା ଧର ଯେତିକି ସମୟ ବି ପଢ଼ୁଛନ୍ତି ସେତିକି ସମୟ ଯଦି ମନ ଦେଇ ପାଠ ପଢ଼ି ହେବ ତ ପାଠଟା ବେଶୀ ଭିତରକୁ ଯିବ। ତ ଯଦି କେବଳ ବହି ସାଙ୍ଗରେ କିନ୍ତୁ ଇଚ୍ଛା ନଥିବ ତ ସେତେ ତ ବେଶୀ ୟୁଜ୍ଫୁଲ୍ ହୋଇପାରିବନି। ତ ଯେତିକି ସମୟ ବି ପଢ଼ୁଛନ୍ତି ମନ ଦେଇ ପଢ଼ିଲେ, ଇଚ୍ଛା ସହକାରେ ପଢ଼ିଲେ ହିଁ ସେଇଟା ୟୁଜ୍ଫୁଲ୍ ହୋଇପାରିବ ଏବଂ ଲଙ୍ଗ୍ ଲାଷ୍ଟିଂ ମାଇଣ୍ଡରେ ସେଟିଂ ହୋଇ ରହିପାରିବ। କେତେ ସମୟ ଯେଉଁ ଦେଉଥିଲେ ପଢ଼ାର, ପ୍ରକୃତରେ ଗୋଟେ ପିଲା ସଫଳତା ପାଇବା ପାଇଁ ଆପଣ କହିଲେ ଯେତିକି ସମୟ ପଢ଼ିବେ ମନ ଲଗେଇ ପାଠ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ, ପ୍ରକୃତରେ ଗୌତମ ଏ ଯେଉଁ ସଫଳତା ପାଇବା ପାଇଁ କେତେ ସମୟ ପୁରା ଲଗେଇ ଦେଉଥିଲେ ପାଠପଢ଼ାରେ? ଯେହେତୁ ପରୀକ୍ଷା ଆଗ ଦିନ ପର୍ଯ୍ୟନ୍ତ ଆମର କ୍ଲାସ୍ ଚାଲିଥିଲା କିମ୍ବା ଟେଷ୍ଟ, ତ ପରୀକ୍ଷାର 4 ମାସ ଆଗରୁ ମୁଁ ଡେଲି ଏଟଲିଷ୍ଟ 4-5 ଘଣ୍ଟା ରିଭିଜନ୍ ପାଇଁ ଦେଉଥିଲି ଏବଂ ଶେଷ ଟାଇମ୍ରେ ମୁଁ ଡେଲି ପ୍ରାୟ 3 ଘଣ୍ଟା କିମ୍ବା କୌଣସି ଦିନ ହେଲେ 6 ଘଣ୍ଟା ଟେଷ୍ଟ ଦେଉଥିଲି। ଆଉ ଯେଉଁ ଘଣ୍ଟେ 2 ଘଣ୍ଟା ରହୁଥିଲା ନୂଆ କିଛି ପଢ଼ିବାକୁ ଚେଷ୍ଟା ନକରି ମୋର ଯେତିକି ପୁରୁଣା ମିଷ୍ଟେକ୍ ଅଛି ବା ଟେଷ୍ଟ ଯେଉଁ ମୋ ନିଜ ମିଷ୍ଟେକ୍କୁ ହିଁ ଆନାଲିସିସ୍ କରୁଥିଲି ଶେଷ 2 ମାସ। ତ ନୂଆ ପଢ଼ିଲେ ଶେଷ 2 ମାସରେ ହୁଏତ କିଛି ଫାଇଦା ହୋଇନପାରେ, କିନ୍ତୁ ଯେତିକି ମିଷ୍ଟେକ୍ ହୋଇଛି ସେତିକିକୁ ଯଦି ଆମେ ଠିକ୍ କରିଦେଇପାରିବା ହୁଏତ ନିହାତି 2 ବର୍ଷ ଭିତରେ ନିହାତି 500,000 ମିଷ୍ଟେକ୍ ନିହାତି ମିଳିବ। ତ ସେତିକି ମିଷ୍ଟେକ୍ ଆମକୁ ମୁଁ କେବଳ ଲାଷ୍ଟ 2 ମାସ ଭିତରେ ମୋର ପୁରୁଣା ଯେତିକି ମିଷ୍ଟେକ୍ ହେଇଛି ଦେଖିଥିଲି କ'ଣ ଷ୍ଟ୍ରାଟେଜିରେ ଅସୁବିଧା ରହୁଛି କ'ଣ ମିଷ୍ଟେକ୍, ତ ସେଇ ମିଷ୍ଟେକ୍କୁ ଦୂର କରିପାରିଲେ ପରୀକ୍ଷାରେ ଆଉ ମିଷ୍ଟେକ୍ କାହିଁ, ପାଠ ତ ସମସ୍ତେ ମଠୁ ବି ବହୁତ ଭଲ ପିଲା ମଧ୍ୟ ପରୀକ୍ଷାରେ ରାଙ୍କ ଓଡ଼ିଶାରେ ମଧ୍ୟ ଥିଲେ, ତ ଷ୍ଟ୍ରାଟେଜି ଅନୁସାରେ ଏବଂ ସେଇ ମିଷ୍ଟେକ୍ କିନ୍ତୁ ଘରେ ଆସି ମୋର ବି ଆହୁରି ଅଧିକ ମାର୍କ ହୋଇଯାଇଥିଲା କି ଯେମିତି ମୁଁ 50 କିମ୍ବା 10 ରାଙ୍କ ଭିତରେ ମଧ୍ୟ ଆସିପାରିଥାନ୍ତି, କିନ୍ତୁ ପରୀକ୍ଷା ସିଚୁଏସନ୍ରେ ସିଲି ମିଷ୍ଟେକ୍ଟାକୁ ଏଭଏଡ୍ କରିବା ପାଇଁ ଆପଣ ଯେତେ ମିଷ୍ଟେକ୍କୁ ଆନାଲାଇଜ୍ କରିପାରିବେ ଆପଣ କେଉଁ ସିଚୁଏସନ୍ରେ ମିଷ୍ଟେକ୍ ହେଉଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ହେବ। ଆଉ ଥରେ ମୁଁ ସେ ଗୌତମ ଜାଣିବା ପାଇଁ ଚାହିଁବି, ଧରିବା ପାଇଁ ଚାହିଁବି, ଦେଖନ୍ତୁ ଆର୍ଥିକ ସ୍ୱଚ୍ଛଳ ପରିବାର ଏତେ ଭଲ ନୁହଁ, ବାପା କାମ କଲେ ବା ରିପେୟାରିଂ ଜିନିଷ କଲେ ତା ଦେହରୁ ଯାହା ଆସିବ ପରିବାର ଚଳାଇବା ସହିତ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ମଧ୍ୟ ଫୁଲଫିଲ୍ କରୁଥିଲେ, କେବଳ ବାପା ମା ନା ଅନ୍ୟାନ୍ୟ କେଉଁମାନଙ୍କର ମାନେ ଆପଣଙ୍କ ଉପରେ ଏ ସଫଳତା ପଛର କାହାର ରହିଛି ବେଶୀ ପ୍ରେରଣା? ପ୍ରେରଣା ତ ସମସ୍ତେ ଯୋଗେଇ ଆସିଛନ୍ତି, ତା ଛଡ଼ା ପାଠ ପଢ଼ିବାରେ ତ ଅର୍ଥ କେବେ ବାଧକ ସାଜିନି, କାହିଁ ପୁରା 2 ବର୍ଷ ତ ସ୍କଲାରସିପ୍ରେ ଯେହେତୁ ପଢ଼ିଲି ତ ବହି ଫ୍ରି ଏବଂ ରହିବା ଫୁଡ଼ିଂ ହଉ କିମ୍ବା କ୍ଲାସ୍ରେ ଟ୍ୟୁସନ୍ ସବୁ ତ ଫ୍ରି, ସେଟା କେବେ ବାଧକ ସାଜିନି। ତା ଛଡ଼ା ସମସ୍ତେ କିନ୍ତୁ ଟିଚର୍ମାନେ ସପୋର୍ଟ କରୁଥିଲେ ଯେ ଏବଂ କେବେ ପ୍ରେସରାଇଜ୍ କରୁନାହାନ୍ତି ଯେ ଯେତିକି ନିଜ ସାଧ୍ୟ ଯେତିକି ସେତିକିରେ କରିବା ପାଇଁ, ଅତ୍ୟଧିକ ଓଭରୱେଲମ୍ଡ ହୋଇଗଲେ ବି ହୁଏତ ଆମେ ସେତିକି ପାରିନପାରୁ କିମ୍ବା ଷ୍ଟ୍ରେସ୍ ଆସିଯିବ ଯେ କାହିଁକି ମୁଁ 1-10 ଭିତରେ ଆସିପାରୁନି ରାଙ୍କ, ମୁଁ ତ କେବେ ବି ମୋ ଆଶା ଥିଲା ଏଟଲିଷ୍ଟ 100 ଭିତରେ, ତଥାପି 115 ଆସିଛି, ତଥାପି ସେଥିରେ ମଧ୍ୟ ଖୁସି ଅଛି। ତଥାପି 99.9 ରାଙ୍କ ରଖିଲା ପରେ ବା ସ୍କୋର କଲା ପରେ ତଥାପି ଟିକେ ମନର କେଉଁଠି କେଉଁଠି ନା ଟିକେ ଦୁଃଖ ରହିଯାଇଛି, ହୁଏତ ଆହୁରି ମୋର ଭଲ ସ୍କୋର ହୋଇପାରିଥାନ୍ତା। ଯେଉଁ କଥା କହୁଥିଲେ ଯେ IIT କାନପୁର କଥା କୁହନ୍ତୁ, ବମ୍ବେ କଥା କୁହନ୍ତୁ ବା ଖଡ଼ଗପୁର କଥା କୁହନ୍ତୁ, ସେଥିରେ ଆପଣ ପଢ଼ିପାରିବେନି, ସେତିକି ମନ ଦୁଃଖ ରହିଗଲା କି? କାନପୁର ତ ହୋଇଯିବ କିନ୍ତୁ ବମ୍ବେ କିମ୍ବା ଦିଲ୍ଲୀ ହୋଇପାରିବନି, ତ ଅନ୍ୟ ବ୍ରାଞ୍ଚରେ ହୋଇଯିବ କିନ୍ତୁ ଯେହେତୁ କମ୍ପ୍ୟୁଟର ସାଇନ୍ସ ଡିମାଣ୍ଡିଂ ଏବେ ତ କାନପୁର IIT ମଧ୍ୟ ବହୁତ ନାମ ଅଛି, ପୁରୁଣା ତ ସେଠାରେ କିଛି ନାହିଁ, ତଥାପି ପାଠପଢ଼ା ଅପେକ୍ଷା ଗୋଟେ ରାଙ୍କ ବି ଥାଏ କି ହଁ ଅଲ୍ ଇଣ୍ଡିଆରେ 1-50 ଭିତରେ ମୋ ନାଁଟା ରାଙ୍କ ହୁଏ, ତାର ପିଲାଟାକୁ ଗୋଟେ ଉତ୍ସାହିତ କରିଥାଏ ଯେ କି ନା ନିଶ୍ଚିତ ମୁଁ ଏସବୁ ପାରୁଛି ପାରିବି ଆଗକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ ଏଗୁଡ଼ା। ହଁ ଯେହେତୁ JEE Mainରେ ମଧ୍ୟ ଭଲ ରାଙ୍କ ଆସିଲା ପରେ ନିହାତି କନଫିଡେନ୍ସ ତ ବିଲ୍ଡଅପ୍ ହୋଇଥିବ କି ଆଡ଼ଭାନ୍ସରେ, ହୁଏତ JEE Mainରେ ଭଲ ହୋଇନଥିଲେ ସେତେବେଳେ ଟିକେ ସେଟ୍ଅପ୍ ବି ଲାଗିପାରିଥାନ୍ତା କି ନା ହଉନି କି ଆଗକୁ କ'ଣ ହେବ। ତ ଯେତିକି ବି ପରୀକ୍ଷା ଦେଉଛନ୍ତି ଅରିଜିନାଲ ଘରେ ବି ଯାହା ମିଷ୍ଟେକ୍ ହେଉନା କାହିଁକି ପରୀକ୍ଷାରେ ମନେ ଦେଇଦେଲେ ଟିକେ କନଫିଡେନ୍ସ ଆଗକୁ ବିଲ୍ଡିଂ ହେବ କି ନା ପାରିବି। ଯେଉଁ ଜାଣିବା ଯେ କି ଆପଣଙ୍କ ଭଳି ଯେଉଁ ଛାତ୍ରମାନେ ବି ଅଛନ୍ତି
ସେମାନେ ମଧ୍ୟ ଆପଣଙ୍କ କତିରେ ଯେହେତୁ ସଫଳତା ପାଇଛନ୍ତି, ସଫଳତାର ମନ୍ତ୍ର ଜାଣିବା ପାଇଁ ସେମାନେ ମଧ୍ୟ ଅପେକ୍ଷା କରିଥିବେ। ବହୁତ ସମୟରେ ଆପଣଙ୍କର ଯେତେବେଳେ ଯେଉଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ତାକୁ ମଧ୍ୟ ଶୁଣୁଥିବେ। ପ୍ରକୃତରେ ସେ ତ ପିଲାମାନଙ୍କ ପାଇଁ ବା ଅନ୍ୟାନ୍ୟ ଛାତ୍ରମାନଙ୍କ ପାଇଁ ପ୍ରକୃତରେ କ'ଣ ମେସେଜ୍ ରହିବ ଆପଣଙ୍କର? ସେମିତି ତ କୌଣସି ମନ୍ତ୍ର କିମ୍ବା ସର୍ଟକଟ୍ ତ ଆସିବନି, ତ କଣ୍ଟିନ୍ୟୁଅସ୍ 2 ବର୍ଷ ତ ଏଟଲିଷ୍ଟ ରିଗରସ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଯେତେ ଅଧିକ, ଏବଂ ପାଠଟାକୁ କେବଳ ପରୀକ୍ଷାରେ ମାର୍କ ନ ପାଇଁ ପଢ଼ି କନସେପ୍ଚୁଆଲ କ୍ଲାରିଟି ସହିତ ପଢ଼ିବା ଦରକାର। କାହିଁ ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ତ କେବେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବନି, ଯାହାଫଳରେ ସେମିତି ଆସିଲେ ତ ଯେମିତି ପିଲା ଅତ୍ୟଧିକ ଟ୍ୟାଲେଣ୍ଟ ସବୁ ଫୁଲ୍ ମାର୍କ ମଧ୍ୟ ହାତ। କନସେପ୍ଟ କ୍ଲାରିଟି ହୋଇପାରିଲେ ଆପଣ ନୂଆ କ୍ୱେଶ୍ଚନ୍କୁ ମଧ୍ୟ ଯେତେ ଏବେ ଆସିଲେ ଯାହା ବି ପଢ଼ୁଛନ୍ତି ତାକୁ ଭଲ ଭାବରେ ବୁଝି ତା ପଛରେ ଯେଉଁ ଜିନିଷ ଅଛି ବା ତା ରିଲେଟେଡ଼୍ର ଯାହା ବି ସିଚୁଏସନ୍ ଆନାଲାଇଜ୍ କରି କନସେପ୍ଚୁଆଲ କ୍ଲାରିଟି ସହିତ ସେ ଯାହା ବି ହଉ, ସେ ଘୋଷା ପାଠ ହଉ କିମ୍ବା ଯାହା ବି ହଉ, କନସେପ୍ଚୁଆଲ କ୍ଲାରିଟି ସହିତ ପଢ଼ିଲେ ହିଁ କମ୍ପିଟେଟିଭ୍ ଏକ୍ଜାମ୍ରେ ସଫଳତା ମିଳିପାରିବ। ନିଶ୍ଚିତ ଭାବେ ଦେଖୁଥିଲେ ବର୍ତ୍ତମାନ ଆମେ ଯେ ଜେଇ ମେନ୍ ଏବଂ ଆଡ଼ଭାନ୍ସରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଟପର୍ ହୋଇଛନ୍ତି, ସେମାନେ ତାଙ୍କ ମୁହଁରୁ ଯେଉଁ ସଫଳତାର କଥା ଶୁଣୁଥିଲେ, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ ମଧ୍ୟ ଗୌତମ କହିଛନ୍ତି ଯେ କି ବିଭିନ୍ନ ସମୟରେ ଦେଖାଯାଏ ଅର୍ଥ ବିଭିନ୍ନ ପିଲାମାନଙ୍କ ପାଖରେ ବାଧକ ସାଜିଥାଏ, କିନ୍ତୁ ନା, ଏ କଥାକୁ ଗୌତମ ନିଜେ ଭୁଲ ପ୍ରମାଣିତ କରିଛନ୍ତି। ବାପା ଜଣେ ସାମାନ୍ୟ କାରିଗର ହୋଇଥିଲେ ମଧ୍ୟ, ରିପେୟାରିଂ ଦୋକାନରେ କାମ କରୁଥିଲେ ମଧ୍ୟ, ଅର୍ଥ ତାଙ୍କ ପାଇଁ କେତେବେଳେ ବାଧକ ସାଜି ନାହିଁ, କିମ୍ବା ବାପା ମା ମଧ୍ୟ କେତେବେଳେ ପ୍ରେସର କରିନାହାନ୍ତି ବା ବାଧ୍ୟ କରିନାହାନ୍ତି ଏତିକି ସମୟ ପଢ଼ିବା ଦରକାର, ପଇସା ନାହିଁ ମୁଁ ପଢ଼ାଇ ପାରିବି ନାହିଁ, ଏସବୁ କଥା ମଧ୍ୟ କହିନାହାନ୍ତି। ଯେଉଁ କଥାକୁ ଗୌତମ ଭଲସେ ବୁଝିଛନ୍ତି ଏବଂ ବୁଝି ଯେ ସଠିକ୍ ସମୟରେ ଯେତେ ସମୟ ପାଠ ପଢ଼ିଛନ୍ତି ସେଇ ସେତିକି ସମୟ ସଠିକ୍ ପାଠ ପଢ଼ିଛନ୍ତି, ମନୋନିବେଶ କରିଛନ୍ତି ପାଠରେ, ତା ସହିତ ସଫଳତା କେମିତି ମିଳିବ, ତାଙ୍କ ମନରେ ଯେଉଁ ଗୋଟେ ସ୍ୱପ୍ନ ଥିଲା ସେ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ଆମେ ମଧ୍ୟ ଅର୍ଗସ୍ ପରିବାର ତରଫରୁ ଗୌତମଙ୍କର ଏ ସଫଳତା ପଛରେ ଆମେ ରହିଛୁ, ରହିବୁ, ତା ସହିତ ତାଙ୍କର ଜୀବନର ଉତ୍ତରତର କାମନା ମଧ୍ୟ ଆମେ କରୁଛୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।